ପରିଣତ ବୟସରେ ପରିବେଶ ଚିନ୍ତା, ଭତ୍ତା ଟଙ୍କାରେ ଗଛ ଲଗାଇ ଚର୍ଚ୍ଚିତ ବୃଦ୍ଧ ଦମ୍ପତି। କେଉଁଝର ଜିଲ୍ଲା ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତର ଶାଳକଣିଆ ଗାଁର ଗୋବିନ୍ଦ ଚନ୍ଦ୍ର ପୃଷ୍ଟି ଓ ଶକୁନ୍ତଳା ପୃଷ୍ଟି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପରିବେଶ ଅସନ୍ତୁଳନ ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଦିନକୁ ଦିନ ଭୟଙ୍କର ଭାବେ ତାପମାତ୍ରା ବୃଦ୍ଧି ପାଉଛି। ଏଥିରୁ ରକ୍ଷା ପାଇବା ପାଇଁ ଗଛ ଲଗାଇବା ହିଁ ଏକମାତ୍ର ବିକଳ୍ପ ବୋଲି ବୁଝି ସାରିଛନ୍ତି ବୃଦ୍ଧ ଦମ୍ପତି। ନିଜର ଭତ୍ତା ଟଙ୍କାରେ ଗଛ ଲଗାଇବା ଠାରୁ ଆରମ୍ଭ କରି ବଡ଼ ହେବା ଯାଏ ସମସ୍ତ ଯତ୍ନ ନେଉଛନ୍ତି। ମୁଁ ଟିକେ ଆଗକୁ ଚାଷବାସ କରେ, ଚାଷବାସ କରିପାରିନି, ଖାଲି ଘରେ ବସେନି। ମୁଁ କହିଲି ବେକାରିଆ ବସିବା ଅପେକ୍ଷା କିଛି ଗୋଟେ କାମ କନେ ଅବଶ୍ୟ ଲୋକଙ୍କର ଉପକାର ହେବ, ଆଉ ଆମର ବି ନାଁ ଗୋଟେ ରହିବ। ଏଇଆ ଭାବିକି ମୁଁ ଗଛ ଆଗେ 5-10 ଲେଖା ଲଗେଇନି ବର୍ଷକୁ, 18 ମସିହାକୁ ଲଗେଇଲିଣି ଗଛ। ଆଉ 5-10 ଗଛ ଲଗେଇତେ ଲଗେଇତେ ଯେମିତି ଭତ୍ତା ପଇସା ପାଇନି, ସେତେବେଳେ ପଇସାର ଅଭାବ ମୋତେ ଥିଲା, ଭତ୍ତା ପଇସା ଯେମିତି ପାଇନୁ ଆମେ ଦୁଇ ଜଣ ଆଙ୍କେ ସେ ପଇସାର ଗଛ କିଣିନୁ, କିନ୍ତୁ ଜାଲି ବାଉଁଶ ଫାଁସ କିଣିକି ଗଛ ଲଗେଇକି ଆଜ୍ଞା ସେଇଟା ଯେଉଁ 5-6 ବର୍ଷ ହେଲା ଚାଲିଛି ଆଉ। ଧନ୍ୟବାଦ ଦେଉଛି ବୁଢ଼ାଙ୍କୁ ଆଉ ମାଉସୀଙ୍କୁ, ତ ଏତେ ଯେଉଁ ସମାଜ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ଗଛ ଲଗାଉଛନ୍ତି ପରିବେଶକୁ ମାନେ ସନ୍ତୁଳନ ଅବସ୍ଥାକୁ ଆଣିବା ପାଇଁ। ଏବେ ତ ଗଛ ସମସ୍ତେ କାଟି ଦେଉଛନ୍ତି, ତାଦ୍ୱାରା କି ତାପମାତ୍ରା ବଢ଼ିଯାଉଛି, ବର୍ଷା ବି ଠିକ୍ ସମୟରେ ହେଉନାହିଁ, ଏ ହେଉଛି ଗୋଟେ ଉଦାହରଣ ପାଲଟିଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ସମାଜସେବୀ ହୁଅନ୍ତୁ ବା ଯୁବବର୍ଗଙ୍କୁ, ପଇସା ଏଣେ ସେଣେ ଯେଉଁ ବର୍ଥଡେରେ ଖର୍ଚ୍ଚ କରିଦେଉଛନ୍ତି, ତ ପ୍ରତିବର୍ଷ ନିଜ ବର୍ଥଡେରେ ହେଉ କି ଯେକୌଣସି ସମୟରେ ହେଉ ଗଛ ଲଗାଇଲେ ପରିବେଶ ପାଇଁ ବହୁତ ପ୍ରଭାବ ପକାଇବ, ଠିକ୍ ସମୟରେ ଆମେ ବି ଯେଉଁ ଗରମ ତାତିରୁ ଆମେ ବଞ୍ଚିପାରିବା। ପ୍ରତିଦିନ କୋଡ଼ି କୋଦାଳ ସହ ଚାରା ଗଛ ଧରି ଘରୁ ବାହାରି ପଡ଼ନ୍ତି ଉଭୟେ। ରାସ୍ତା କଡ଼ରେ ନିଜେ ଲଗାଇଥିବା ଗଛର ଯତ୍ନ ନେବା ସହ ଖାଲି ଥିବା ସ୍ଥାନମାନଙ୍କରେ ନୂଆ ନୂଆ ଗଛ ଲଗାଇଥାନ୍ତି। ଆମ୍ବ, ପଣସ, ପିଜୁଳି, କମଳା ଲେମ୍ବୁ, ଓଉ, ଜାମୁକୋଳି, କାଜୁ ବାଦାମ ଭଳି 1000ରୁ ଅଧିକ ଫଳନ୍ତି ଗଛ ଲଗାଇଛନ୍ତି ବୃଦ୍ଧ ଦମ୍ପତି। ଉଭୟଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ସେମାନେ ଗୋଟେ ଭଲ ଭାବନାରେ ଆଜିକା ପିଢ଼ି ପାଇଁ ଗୋଟେ ମାନେ ବହୁତ ବଡ଼ ଶିକ୍ଷାର ଆଣିଛନ୍ତି ଆଗକୁ, ଯେ ଯେମିତି ହେଉ ନା କାହିଁକି ଯେ ସିଏ ମାନେ ତାଙ୍କ ମନବୃତ୍ତି ବିଷୟରେ ଆଜି ଏତେ ମାନେ ହଜାର ଗଛ ଲଗେଇବା, ଆଉ ମାନେ ଅନ୍ୟମାନଙ୍କ ସହଯୋଗ, ଆମ ସହଯୋଗ, ଏ ଗାଁ ପିଲାଙ୍କ ସହଯୋଗରେ ଯେ ମାନେ ଭୁତା ପଇସାରେ ଲୋକ କେଉଁଠି ବି କିଛି ବି କରିପାରୁଛନ୍ତି, ଯେ ସେ ଯାହା ହଉ ମାନେ ଏଇ କାର୍ଯ୍ୟ କରିକି ସିଏ ଗୋଟେ ଉଦାହରଣ ସ୍ୱରୂପ ମାନେ ଲୋକମାନଙ୍କ ପାଖରେ ଆଜି ମାନେ ଗୋଟେ ପିଢ଼ି ହେଇକି ରହିଗଲେ ସବୁଦିନ ପାଇଁ। ବସିନୁ, ବୁଢ଼ା ବୁଢ଼ୀ ହେନୁ ତ କାମଧନ୍ଦା କିଛି କରିପାରୁନୁ, ବସିନୁ ଆଉ ଦେଖିବା ଚାଲ ଭୁତା ପଇସା ଦିରା ପାଉଛନ୍ତି କ'ଣ କରିବା, ଖାଲି ବେକାର କରିକି ଯାହା ଖାଇଦେବା, ଆଉ ସେ ଗଛ ଫଛ ଦିରା ଲଗେଇବା, ସେ ଭୁତା ପଇସା ଦିରା ଯେମିତି ପାଇନୁ, ଜାଲି ତାର ବାଉଁଶ ଯୋଉଠି ଯାହା ପାଇନୁ କିଣି ବୁଢ଼ାକି ଆଣିନୁ, ଆଣିକି ଲଗେଇନୁ, ଆଉ ଯେମିତି ଗୋଟାକୁ 10ଟା ଗଛ ଲଗେଇନୁ। ଛୁଆ ବି ସାହାଯ୍ୟ କଲେ କହିଲେ ଗଛ ନଗ, ସେ ଆଣିକି ଗଛ ଫଛ ଦେଲେ, ଗାଁ ପିଲା ବି ସାହାଯ୍ୟ କରୁଛନ୍ତି, ଆଉ ବୁଢ଼ା ବୁଢ଼ୀ ଦିଆ ଚା ଟିକେ ଖାଇଦେଇକି ବାହାରିକି ପଳେଇବୁ, ଚା ଟିକେ ଖାଇଦେଇକି ବାହାରିକି ପଳେଇବୁ, ନାଇକି କେନାଲ ବନ୍ଧ ସବୁ ପଡ଼ିଆ ଫଡ଼ିଆ ଯୋଉଠି ପାଇନୁ ସେଠି ଗଛ ଲଗେଇନୁ। ବୃକ୍ଷ ହିଁ ଜୀବନ, ଗଛ ବିନା ସୃଷ୍ଟି ଅସମ୍ଭବ। ସେମାନେ ହୁଏତ ଥିବେ ବା ନଥିବେ, କିନ୍ତୁ ବୃକ୍ଷ ଚିରସ୍ଥାୟୀ। ନିଜେ ଉପଭୋଗ ନ କଲେ କ'ଣ ହେଲା, ଭବିଷ୍ୟତ ପାଇଁ ଗଛ ଲଗାଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୃଦ୍ଧ ଦମ୍ପତି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।